ଗୋଟିଏ ଗାଈ ଥିଲା, ତାର ନାମ ଘରମଣି ଥିଲା। ଘରମଣି ଦିନେ ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ତାପରେ ହଠାତ୍ ଘରମଣି ଦେଖିଲା, ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଆଉ ଘରମଣିକୁ କହିଲା, ମୁଁ ତତେ ଆଜି ଖାଇବି। ଏହା ଶୁଣି ଘରମଣି ବହୁତ ଡରିଗଲା। ଆଉ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ଆଉ ବାଘକୁ କହିଲା, ଆପଣ ତ ହେଲେ ରାଜା, କେତେ ଜୀବଜନ୍ତୁକୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇ ଏବଂ ଝରଣା କୂଳରେ ମୁଗୁନି ପଥରରେ ଦାନ୍ତକୁ ପଜାଇ ଆସିବେ। ମୋତେ ଖାଇବେ। ତୁ ଠିକ୍ କହିଲୁ। ବାଘ ଏତିକି କହି ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିକି ସେଠୁ ପଳାଇଗଲା। ହେଲେ ଘରମଣି ଘରକୁ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ଆଉ ଘରମଣି ଘରକୁ ନ ଯାଇପାରି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶି ଦେଖିଲା, ଅନ୍ଧାରରେ ଆଖି ଦୁଇଟା ଚିକ୍ ଚିକ୍ କରୁଛି। ସିଂହ ଗର୍ଜନ କରି ପଚାରିଲା। ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ କରି କହିଲା, ମୁଁ ହେଉଛି ଦପ୍ଦପ୍ ରାଜା। ମୋର ଶିଙ୍ଗ ଦୁଇଟା ଗୋଜିଆ। ମୁଁ ଏକ ଶିଙ୍ଗରେ ଗଛକୁ ଭାଙ୍ଗେ ଆଉ ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳେ ସେଠାରୁ ପଳାଇ ଯାଇ ଆଉ 5ଟା ସିଂହଙ୍କୁ ଧରି ଆସିଲା। ଆଉ ସେମାନଙ୍କର ଗର୍ଜନରେ ଗୁମ୍ଫା ଥରି ଉଠିଲା। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବାକୁ କହିଥିଲି। ତୁ କ'ଣ 5ଟା ସିଂହ ଆଣିଛୁ? ଆ ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼ୁ ପାରିଲେ ପ୍ରାଣ ବିକଳରେ ଧାଇଁ ପଳେଇଗଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ଆଉ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା।